କେମିତି କରୁଥିଲା? ସାପ କେମିତି କରୁଥିଲା? କେମିତି କହୁନ, କାଉ କେମିତି କରୁଥିଲା? ପାରା, ଛେଳି, ଛେଳି ଆଉ କୁକୁର ବଡ଼ ଜୋର କହୁନ ଭାଉ ଭାଉ ଆଉ ହାମା କେମିତି କରେ? କାଉ କାଉ କକ କୁକୁଡ଼ା ଆଉ ଗାଈ ଆଉ ସାପ ସାପ ଆଉ ପାରା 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 କେମିତି କରେ? ସେ ଜାଣିଛନ୍ତି ଷ୍ଟାଇଲ ପାରା କେମିତି କରେ ମାମା କହିଛନ୍ତି? ତମେ ଏଇଠି ଖାଲି ମିଛ ଏଇଠି ରଖ। କୁକୁଡ଼ା କୁକୁଡ଼ା ଆଉ କାଉ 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 କୋଉଳା ରୁ ଲଜକମଣି ବେବି କହନି ଲଜକମଣି କାଉ କାଉ କୁକୁଡ଼ା ପାରା ପାରା ଟାଇ ଟାଇ କରିଦେନି କହନି ଆ ଆ ଆ କହନି କହନି ଆ ଆ କହନି ଆ ଆ ନାକ ନାକ ମାମା ତ ମୁଣ୍ଡ ଦେଖିଦେଲି କହିଲେ ମୁଣ୍ଡ ମୁଣ୍ଡ ସେଇଟା ମୁଣ୍ଡ କାନ କାହିଁ ତ କାନ ଆଖି ଆଖି ନାକ ପାଟି ଦାନ୍ତ ଦାନ୍ତ ଜିଭ ଆଉ ହାତ ଆଙ୍ଗୁଳି ଆଙ୍ଗୁଳି ଏମିତି ଏମିତି କଲେ ଏଇଲୁ ଆଉ ପେଟ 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 ଦେଖିଆ ନାଚ ମାଡ଼ି ଗଲା ଆଉ ହାତ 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 ଦେଖିବା ଗୋଡ଼ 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 ଦେଖା ଗୋଡ଼ ଗୋଡ଼ ଦେଖା ଆଉ ପାଉଁଜି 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 କାହିଁ ଟିକେ ବଜେଇ ଦେ ଶଙ୍ଖା କାହିଁ ତ ଚୁଡ଼ି କାହିଁ ମାମା ଚୁଡ଼ି କାହିଁ ଚୁଡ଼ି କାହିଁ ହଁ ନନା ହେଲେ ବାନ୍ଧିଦେବି କାହିଁକି କାଉ କେମିତି କରି କହିଦେଲୁ କହିଦେଲି ଆ ଆ ହସିଦେନ ଟିକେ ହସୁ ଜର ଟିକେ ହସିଦେନ ହସିଦେନି।